ଜୟ ଶ୍ରୀ କୃଷ୍ଣ ରାଧେ ରାଧେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋ ସାଙ୍ଗ ଘରକୁ ବୁଲିବା ପାଇଁ ଆସିଛି। ମୋ ସାଙ୍ଗ ସେପଟେ ଝାଡ଼ୁ କରୁଛି, ଗୋଟେ ଝାଡ଼ୁ କରୁଛି ମୋ ସାଙ୍ଗ। ହାଏ। ମୁଁ ମୋ ଭାଇ ସାଙ୍ଗରେ ମୋ ସାଙ୍ଗ ଘରକୁ ବୁଲିବା ପାଇଁ ଆସିଛି। ମୋ ସାଙ୍ଗ ଝାଡ଼ୁ କରିସାରିଲା, ଏବେ ବସିକି ଭାତ ଖାଉଛି। ସାଙ୍ଗ କି ତୁମ ଖାଉଛ? ମାଛ ଝୋଳ। ଦେଖନ୍ତୁ ମୋ ସାଙ୍ଗ ମାଛ ଝୋଳ ସାଙ୍ଗେ ଭାତ ଖାଉଛନ୍ତି। ଏବେ ଆମେ ନାଳକୁ ଯିବୁ, ମାଛ ଆଣିବୁ ମୋ ସାଙ୍ଗରେ, ମୋ ସାଙ୍ଗ ସହିତ। ସେପଟେ ଅଛି ମୋ ସାଙ୍ଗର ଲାଠି, ସେଠି ଲାଠି ପକାଇବୁ ଆଉ ମାଛ ଧରିବୁ। ମୋ ସାଙ୍ଗ ଧରିବ, ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ଦେଖୁଥାନ୍ତୁ। ଇଏ ଦେଖନ୍ତୁ ମୋ ସାଙ୍ଗ ଘରେ କେତେ ଗୁଡ଼ିଏ କଦଳୀ ଗଛ। ସାଙ୍ଗ ଏତେ ଗୁଡ଼ିଏ କଦଳୀ ଗଛ ତୁମ ଘରେ? ଆହୁରି ଥିଲା କିନ୍ତୁ ଖରାପ ହେଇଗଲା। ଓ ଦେଖ କେତେ ଗୁଡ଼ିଏ କଦଳୀ ଗଛ ଆହୁରି ଥିଲା ତାଙ୍କର। ଦେଖନ୍ତୁ ମୋ ସାଙ୍ଗ ଏବେ ଖାଇସାରିଲା, ଏବେ ଆମେ ନଳକୁ ଯିବୁ ମାଛ ଧରିବା ପାଇଁ। ଦେଖନ୍ତୁ ଆମେ ଚାଲିଲୁ ଏବେ ନାଳକୁ, ଆମେ ଯାଉଛୁ ଏବେ ସାଇକେଲ ବସିକି। ଆଉ ସେ ରାସ୍ତା କେତେ ଖରାପ, ଅସ ମାଡ଼ୁଛି, ତାହାରକୁ ନାଇଁ କରିଥା। ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଇଆଡ଼େ ନାଇଁ କରିଆଡ଼େ କଣ୍ଟା ଅଛି ତଲ ଆଡ଼େ। ଦେଖନ୍ତୁ ବହୁତ ମଜା ଲାଗୁଛି, କେତେ ଖୁସି ଅନୁଭବ ହେଉଛି। ଦେଖନ୍ତୁ ଆମେ ପହଞ୍ଚିଗଲୁ, ଏବେ ଏଇଠୁ ଚାଲିକି ଯିବାକୁ ପଡ଼ିବ। ଏଇଠି ସାଇକେଲ ରଖିଦେଲୁ, ଏବେ ଆମେ ଚାଲିକି ଯାଉଛୁ। ସେପଟେ ମୋ ସାଙ୍ଗ ଗଲାଣି, ସେପଟେ ମୋ ଭାଇ ଯାଉଛି ଆଗ ଭାଗ। ହାଇ କରିଦେଉଛି ମୋ ଭାଇ। ଦେଖନ୍ତୁ ଆମେ ଏବେ ନଳ ପାସକୁ ପହଞ୍ଚି ଯାଇକି ଏବେ ମୋ ସାଙ୍ଗ ସେଇ ଲାଠିରେ ଚରା ଲଗାଉଛନ୍ତି। ଏପଟେ ନଳ, ଦେଖନ୍ତୁ ମୋ ସାଙ୍ଗ ନାଳରେ ପକାଇଲେ ଏବେ। କେତେ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି। ଦେଖନ୍ତୁ ଏ ମାଛ ମୋ ସାଙ୍ଗ ଲାଠି ପକାଇକି ଧରିଲେ। ଗୋଟେ ମାଛ ଧରିବା ପାଇଁ କେତେ ସମୟ ଲାଗୁଛି, ଯେ ମାଛ ଧରିବ ସେ ଜାଣୁଥିବ। ରହୁଛୁ, ବାଇ ବାଇ, ଟାଟା।